ନମସ୍କାର, ଆପଣ ସମସ୍ତଙ୍କୁ ସସ୍ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପକୋଡ଼ି ତରକାରୀର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣ କେବେ ରୁଟି କିମ୍ବା ପରଟା ସହିତ ଏମିତି ପ୍ରିପେୟାର କରିକି ଖାଇଛନ୍ତି କି? ଯଦି ହଁ, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଏହାର ବେଷ୍ଟ କମ୍ବିନେସନ୍ ହେଉଛି ଭାତ। ପକୋଡ଼ିର ରେସିପି ଡିଟେଲ୍ସ ମୋର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସେୟାର କରିଦେଇଛି। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଥିରେ ଇନଗ୍ରିଡ଼ିଏଣ୍ଟ ହେଉଛି ପିଆଜ, ଦୁଇଟି ଅଳେଇଚ, ଅଳ୍ପ ଡାଲଚିନି, ଗୁଜୁରାତି ଦୁଇଟା, ଲବଙ୍ଗ ତିନିଟା, ଗୋଲମରିଚ ତିନିଟା, ଟମାଟୋ, ଅଦା, କିଛି ରସୁଣ। ରସୁଣର ଚୋପା ଛଡ଼େଇବେନି, ବହୁତ ଟେଷ୍ଟ ଲାଗିବ। ଏହାପରେ ଫାଳ ତେଜପତ୍ର ପକାଇକି ଅଲ୍ ଇନଗ୍ରିଡ଼ିଏଣ୍ଟକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଏହାପରେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ରେ ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଏହାପରେ ଜିରା ଆମେ ଅଳ୍ପ ଆଡ଼୍ କରିବା। ଜିରା ଫୁଟି ଆସିଲା ପରେ ହଳଦୀ ଏବଂ ଲଙ୍କାଗୁଣ୍ଡର ମିଶ୍ରଣ ଏଥିରେ ଆଡ଼୍ କରିବା, ଯାହାଦ୍ୱାରା କି ମସଲାର କଲର୍ ବହୁତ ଭଲ ଆସିଥାଏ। ବାଟି ରଖିଥିବା ମସଲାରୁ 4 ଚାମଚ ଏଥିରେ ୟୁଜ୍ କରିଛି। ଏହାପରେ ଆପଣ ଭଲ ଭାବରେ ଏହାକୁ ଗୋଳେଇ ଦେବେ। ଦେଖନ୍ତୁ, ସାଇଡ଼୍ରେ କେମିତି ତେଲରେ କେମିତି କଲର୍ ଆସିଯାଇଛି। ଏହାପରେ ଜିରା, ଧନିଆ ପାଉଡ଼ର 1 ଚାମଚ ଏବଂ ହଳଦୀ ହାଫ୍ ଚାମଚ ପକାଇକି, କସ୍ତୁରୀ ମେଥି ପତ୍ର ଆଡ଼୍ କରିକି ଭଲ ଭାବରେ ମସଲାକୁ ଏହିଭଳି ଭାବରେ ମିକ୍ସ କରିବେ। ମସଲା ମିକ୍ସ ହେଇସାରିଲା ପରେ ଅଳ୍ପ ପାଣି ଦେଇକି ମସଲାକୁ ଭଲ ଭାବରେ କଷିଦେବା। ଏବେ ମୁଁ 3 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି କଭର୍ କରିକି କୁକ୍ କରିଛି। କଭର୍ ଖୋଲିକି ଦେଖାଉଛି। ଏବେ ଏଇଭଳି ଭାବରେ ମୋର ମସଲା ରହିଛି। ଭଲ ଭାବରେ ଏମିତି ମିକ୍ସ କଲା ପରେ ଏଥିରେ 1 ଚାମଚ ଆପଣ ଲୁଣ ଆଡ଼୍ କରିବେ। ଲୁଣ ଆଡ଼୍ କରିସାରିକି ଭଲ ଭାବରେ ଏହାକୁ ମିକ୍ସ କରିଦେବେ। ଦେଖନ୍ତୁ, ଏଇଭଳି ଭାବରେ ମସଲାର କଲର୍ ଆସିଯିବ ଆଉ ତେଲ ମଧ୍ୟ ଚାରିପଟୁ ଛାଡ଼ିଯିବ। ଏହାପରେ ଜାଣିବେ ମସଲା ଆପଣଙ୍କର ପୁରା ରେଡ଼ି ହେଇସାରିଲାଣି। ଏଥିରେ 1 ଗ୍ଲାସ୍ ପାଣି ଆଡ଼୍ କରିକି ଭଲ ଭାବରେ ଏହାକୁ ଗୋଳେଇ ଦେବେ। ମସଲାର ପାଣି ଫୁଟି ହେବା ପାଇଁ ଆମେ ଏହାକୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିବା ହାଇ ଫ୍ଲେମ୍ରେ। ବର୍ତ୍ତମାନ 3 ମିନିଟ୍ ପରେ ମୁଁ କଭର୍ କାଢ଼ି ଦେଇଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଛାଣି ରଖିଥିବା ପକୋଡ଼ିକୁ ଏଥିରେ ମୁଁ ଆଡ଼୍ କରିଛି। ମନେ ରଖନ୍ତୁ, ପକୋଡ଼ି ଆପଣ ସେତେବେଳେ ଆଡ଼୍ କରିବେ ଯେତେବେଳେ ଆପଣ ଖାଇବେ। ପକୋଡ଼ି ବେଶୀ ଟାଇମ୍ ଏଇଭଳି ଭାବରେ ରହିଲେ ନରମ ହେଇଯାଏ ଏବଂ ଝୋଳ ସବୁ ସୋକ୍ କରିନିଏ। ଆପଣ ସେଥିପାଇଁ ସାଙ୍ଗେ ସାଙ୍ଗେ ଖାଇଲା ବେଳେ ପକୋଡ଼ି ଆଡ଼୍ କରିକି ଗରମ ଗରମ ଖାଇବେ। ଲାଷ୍ଟରେ ମୁଁ ଗରମ ମସଲା ଆଡ଼୍ କରିଛି। ଆପଣ ଗରମ ମସଲା ଆଡ଼୍ କରିସାରିଲା ପରେ ଟିକେ ଗୋଳେଇକି ସାଙ୍ଗେ ସାଙ୍ଗେ ଆପଣ ସର୍ଭ କରିବେ। ଆପଣ ଯଦି ଗରମ ଭାତରେ ଏହା ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହିଭଳି ଝୋଳ ରଖିବେ। ଏମିତି ଝୋଳ ରଖିକି ଖାଇଲେ ବହୁତ ଟେଷ୍ଟ ଲାଗିବ। ଯଦି ରୁଟି କିମ୍ବା ପରଟା ସହିତ ଖାଉଛନ୍ତି, ତାହେଲେ ଏଇଭଳି ଭାବରେ ଶୁଖିଲା ରଖିବେ ବା ଆପଣଙ୍କ ହିସାବରେ ଆପଣ ଝୋଳ ରଖିପାରିବେ। ଆପଣମାନଙ୍କୁ ଯଦି ମୋର quick, easy and simple recipe ଭଲ ଲାଗିଥାଏ ଏବଂ ମୋର ଏହିଭଳି ରେସିପି ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ ଏବଂ କମେଣ୍ଟରେ ମୋତେ ଜଣାଇବେ ମୋର ଏ ରେସିପି ଆପଣଙ୍କୁ କେମିତି ଲାଗିଲା। ଧନ୍ୟବାଦ।